ପାରିବାରିକ କଳହ ନେଲା ଉଗ୍ର ରୂପ, ଆଉ ଘଟାଇଲା ନାରକୀୟ କାଣ୍ଡ। ସ୍ୱାମୀ ସ୍ତ୍ରୀ କୁହାଣି ମାରିବା ପରେ ନିଜେ ଗଛରେ ଝୁଲି ପଡ଼ିଲେ ସ୍ୱାମୀ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ମୌଲାନା ସାହିଠାରେ। ସୂଚନା ଅନୁସାରେ ସେହି ସାହିରେ ଭାସ୍କର ସାମଲ ସ୍ତ୍ରୀ ସସ୍ମିତାଙ୍କ ସହ ମନମାଳିନ ହୋଇଥିଲା। ଏମିତି କିଛି ମାସ ପୂର୍ବରୁ ଭଦ୍ରଲୋକଙ୍କ ସମ୍ମୁଖରେ ସମାଧାନ ହୋଇଥିଲା, କିନ୍ତୁ ଆଜି ସକାଳେ ସ୍ଥାନୀୟ ଲୋକେ ସସ୍ମିତାକୁ ରକ୍ତାକ୍ତ ଅବସ୍ଥାରେ ଦେଖିଥିଲେ। ବେକ, ଛାତି ଓ ହାତରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ସେ ଆସିକି କିଏ ସବୁ ଛୁଆ ଦୌଡ଼ା ଦୌଡ଼ି ହେଇକି ମର୍ଦ୍ଦ ଛୁଆ ଛୁଇଁ ସବୁ ଆସିକି କହିଲେ ଏଇରକମ ତମ ପୁଅ ଫାଶୀ ଦେଇଦେଇ ମୋ ବୋଉ କୁଆଡ଼େ ଗଲା ସେଠି କ'ଣ ସିଏ ଉଠି ଆସନ୍ତାନି ଏଠି ଛଅ ସାତଟା ହେଲାନି ଏହା କହିନି ଚାବିଟା ଆଗରୁ ପକେଇ ଦେଇଯାଇଛି ଇଏ ଚାବିଟାକୁ ଭାଙ୍ଗିଦେବି କହିଲା ଭାଙ୍ଗିଦେବୁ ନା ହଁ ଭାଙ୍ଗିଦିଅ ପାଇଲି ଭାଙ୍ଗିଦେବି ଭାଙ୍ଗିକି ଦେଖିକି ଆଉ କ'ଣ ଦେଖିଲେ ଦେଖିଲା ବେଳକୁ ହାଣି କେମିତି ହାଣିଥିବି ହେଲେ ଅନେଇ ଦେନି ମୋତେ ନେଇକି ପଳେଇ ଆଇଲେ ଆଉ ଦେଖିନି କିଏ ହାଣିଛି ବୋଲି ଭାବୁଛନ୍ତି ଆପଣ ମୁଁ ଆଉ କ'ଣ ମୋ ଆଖିରେ ଦେଖିଛି ନା ତା ଛଡ଼ା କେହିନି ସେ ନ ହାଣିଥିଲେ ଫାଶୀ ଦେଇଥାନ୍ତା କାହିଁକି। ତେବେ ପରେ ସ୍ୱାମୀ ଭାସ୍କର ସାମଲଙ୍କ ମୃତଦେହ ଘର ନିକଟରୁ ପ୍ରାୟ 50 ମିଟର ଦୂରରେ ଏକ ଗଛରେ ଝୁଲନ୍ତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣା ପାରିବାରିକ କଳହ ପାଇଁ ହୋଇଥିବା କୁହାଯାଉଛି। ଫୋନ୍ କଲେ କହିଲେ ହେଉଛି ତମ ଭଉଣୀକି ହାଣି ଦେଇଛନ୍ତି ଆଉ କିଏ କ'ଣ ଫାଶୀ ଦେଇକି ମରିଯାଇଛି ଖବର ପାଇଛି ଆମେ ଆସି କ'ଣ ଦେଖୁଛନ୍ତି ବର୍ତ୍ତମାନ ଦେଖିଲୁ ତା ବେକ ଭିତରୁ ହାଣି ଦେଇଛନ୍ତି ଆଉ ଭିଣେଇ ବର୍ତ୍ତମାନ ଭିଣେଇକି ମୁଁ ଏପର୍ଯ୍ୟନ୍ତ ଦେଖିନି କ'ଣ ଶୁଣୁଛନ୍ତି କେଉଁଠି ଅଛନ୍ତି ବର୍ତ୍ତମାନ ଭିଣେଇ ମୁଁ ବି ଏଠି ସେଠି ଖବର ପାଇଲିନି ମୁଁ କ'ଣ ଯାହାକୁ ଖୋଜୁଛି। ସ୍ତ୍ରୀ ସସ୍ମିତାଙ୍କୁ ହତ୍ୟା ପରେ ଘର ବାହାରୁ ତାଲା ପକାଇ ସ୍ୱାମୀ ପଳାଇ ଯାଇଥିଲେ। ଲୋକେ ଭାସ୍କରଙ୍କୁ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ଘର ଲୋକଙ୍କୁ ଖବର ଦେଇଥିଲେ। ପରେ ଘରେ ତାଲା ପଡ଼ିଥିବା ଏବଂ ସସ୍ମିତାଙ୍କ ବିଷୟରେ କୌଣସି ଖବର ନ ମିଳିବାରୁ ଘରର ତାଲା ଭଙ୍ଗା ଯାଇଥିଲା। ଘର ଭିତରେ ସସ୍ମିତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଧାମନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାକୁ ପଟରୁ ହାଣି ଦିଆଯାଇଛି କାଲି ରାତିରେ ମାରିଦେଇଛନ୍ତି ଆଉ କିଏ ମାଛି କ'ଣ ଆମ ଭିଣେଇ କହୁଛନ୍ତି ହାଣିଛନ୍ତି ବୋଲି ତାଙ୍କ ପରିବାର ଜାଣିଥିବେ ଆଉ ଆମେ କେମିତି ଜାଣିବୁ ଆମ ଘର ତ ଚୁଡ଼ାଗୁଡ଼ି ଆମେ ଜାଣିପାରିବୁ କେମିତି କିଏ ଆଗରୁ କିଛି ଏମିତି ଥିଲା କି ଆଗରୁ ତାଙ୍କର ବିଶୃଙ୍ଖଳା ଲାଗିଥିଲେ ଭଲ ମନ୍ଦ ହେଉଛି 50 ଥର କ'ଣ କମ୍ପ୍ରମାଇଜ୍ କରିକି ଆଣିଛନ୍ତି ବଦଲି ବସିଛି ଥାନା ମାଧ୍ୟମରେ ଲାଷ୍ଟ ଥର ଆମର ମେଡ଼ିକାଲ ଗରିବାକୁ ଆଣିଥିଲେ କମ୍ପ୍ରମାଇଜ୍ କରିକି ଲେଖାପଡ଼ା କରିକି ନେଇକି ଆସିଥିଲେ 2-3 ମାସ ଖଣ୍ଡ ପରେ ଏଇ ଘଟଣା ଅଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ ପ୍ରତିଦିନ ଟିଭି।